ओ नमो भगवते वासुदेवाय। ओ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। मुखं करोति वाचालं पङ्गुं लङ्घयते गिरिं यत्कृपातमं वन्दे परमानन्दमाधवं। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयते। आज आमे पढ़िबा कृष्णଙ୍କ विषय। कृष्ण कथा जुग जुग धरी भारतीय जनमानसକୁ भक्ति रसरे आप्लुत କରି ଆସିଛି। ଭାଗବତରେ ଭକ୍ତ ଏବଂ ଭଗବାନଙ୍କ କଥା ବର୍ଣ୍ଣିତ ହୋଇଛି। ଭାଗବତର ବକ୍ତା ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ ବ୍ୟାସଦେବଙ୍କ ପୁତ୍ର ଶୁକଦେବ ଓ ଶ୍ରୋତା ହେଉଛନ୍ତି ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ। ପରୀକ୍ଷିତ ଶୁଦ୍ଧ ଜୀବର ପ୍ରତୀକ। ପରୀକ୍ଷିତ ମାତୃଗର୍ଭରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲେ। ମାତୃଗର୍ଭରେ ଭଗବାନ ହିଁ ଗର୍ଭସ୍ଥ ଶିଶୁକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ପରୀକ୍ଷିତ ମାତୃଗର୍ଭରେ ଯେଉଁ ଭଗବାନଙ୍କୁ ଦର୍ଶନ କରିଥିଲେ, ଜନ୍ମ ହେବା ପରେ ସେ ସେହି ଭଗବାନଙ୍କୁ ଖୋଜିଲେ। ଯିଏ ଈଶ୍ୱରଙ୍କର ଜିଜ୍ଞାସା କରେ ସେ ହେଉଛନ୍ତି ପରୀକ୍ଷିତ। ପରୀକ୍ଷିତ ଜଣେ ଜିଜ୍ଞାସୁ ଭକ୍ତ ଥିଲେ। ଜନ୍ମ ହେବା ପରେ ତାଙ୍କ ଦର୍ଶନରେ ଯେଉଁମାନେ ଆସୁଥିଲେ ତାଙ୍କୁ ସେ ପରୀକ୍ଷା କରୁଥିଲେ, ତେଣୁ ତାଙ୍କର ନାମ ରହିଥିଲା ପରୀକ୍ଷିତ। ମାତୃଗର୍ଭରେ ଯିଏ ବହୁ ପରୀକ୍ଷାର ସମ୍ମୁଖୀନ ହୋଇ ଜନ୍ମ ଲାଭ କରିଥିଲେ ସେ ହେଉଛନ୍ତି ପରୀକ୍ଷିତ। ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର କବଳରୁ ପରୀକ୍ଷିତଙ୍କୁ ରକ୍ଷା କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର କବଳରୁ ପରୀକ୍ଷିତଙ୍କୁ ରକ୍ଷା କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଯୁଧିଷ୍ଠିର ଜ୍ୟୋତିଷମାନଙ୍କୁ ଡକାଇ ପରୀକ୍ଷିତଙ୍କ ଭବିଷ୍ୟତ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପଣ୍ଡିତମାନେ କହିଲେ ପରୀକ୍ଷିତ ଜଣେ ମହାନ ବ୍ୟକ୍ତି ହେବେ। ସେ ସର୍ବଗୁଣ ସମ୍ପନ୍ନ ଜଣେ ଧାର୍ମିକ ରାଜା ହିସାବରେ ଜଗତରେ ପ୍ରତିଷ୍ଠିତ ହେବେ, କିନ୍ତୁ ସର୍ପଦଂଶନରେ ତାଙ୍କର ମୃତ୍ୟୁ ଯୋଗ ରହିଛି। ପରୀକ୍ଷିତଙ୍କର ସର୍ପଦଂଶନରେ ମୃତ୍ୟୁ ହେବା କଥା ଶୁଣି ଯୁଧିଷ୍ଠିର ବଡ଼ ଦୁଃଖ କଲେ। ପଣ୍ଡିତମାନେ କହିଲେ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେଲେ ମଧ୍ୟ ସେ ମୁକ୍ତି ପାଇବେ ଓ ଭଗବାନଙ୍କର ଜଣେ ପରମ ଭକ୍ତ ହେବେ। ଏକଥା ଶୁଣି ଯୁଧିଷ୍ଠିର ଟିକେ ଆଶ୍ୱସ୍ତ ହେଲେ।